ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ବ୍ରତରେ ମହିଳାଙ୍କର ପୂଜାରେ ବାଧା ନ ଉପୁଜିବା ପାଇଁ କାର୍ଯ୍ୟ କରିବ ମୋ ଭାଇ ୱେବସାଇଟ୍, ଯେଉଁଠି ଆପଣଙ୍କ ମନପସନ୍ଦର ଜିନିଷ ମିଳିପାରିବ 500 ଟଙ୍କାରେ। କରୋନା ମହାମାରୀ ସମୟରେ ସବୁକିଛି ଅନ୍ଲାଇନ୍ରେ ମିଳିପାରୁଛି। ଲକ୍ଡାଉନ୍ କଟକଣା ଜାରି ରହିଥିବାରୁ ମହିଳାମାନେ ସାବିତ୍ରୀରେ ବିଭିନ୍ନ ପୂଜା ସାମଗ୍ରୀ କିଣିବା ଲାଗି ଚିନ୍ତାରେ ପଡ଼ିଛନ୍ତି। ତେବେ ମହିଳାମାନଙ୍କର ସାବିତ୍ରୀ ବ୍ରତ ସୁରୁଖୁରୁରେ କରାଇବା ପାଇଁ ଆରମ୍ଭ ହୋଇଛି ମୋ ଭାଇ ୱେବସାଇଟ୍। ସାବିତ୍ରୀ ପୂଜା ପାଇଁ ଯେପରି ମହିଳାମାନେ ସୁରୁଖୁରୁରେ କରିପାରିବେ ତାକୁ ନଜରରେ ରଖି ମୋ ଭାଇ ୱେବସାଇଟ୍ ତିଆରି ହୋଇଛି। ଏହି ମାଧ୍ୟମରେ ଆପଣମାନେ 500 ଟଙ୍କାରେ ଅର୍ଡ଼ର ମଧ୍ୟ କରିପାରିବେ। ୱେବସାଇଟ୍ ମାଧ୍ୟମରେ ଜିନିଷ ଅର୍ଡ଼ର କରିବାର 24 ଘଣ୍ଟାରେ ପୂଜା ସାମଗ୍ରୀ ଘରେ ପହଞ୍ଚିବ। ଚଳିତ ବର୍ଷ ସାବିତ୍ରୀ ବ୍ରତ ପାଇଁ 2 ପୁଟୁଳି ବ୍ୟବସ୍ଥା କରିଛନ୍ତି, ଯାହାର ଦର ରହିଛି 500 ରୁ 1000। 500 ଟଙ୍କିଆ ପୁଟୁଳିରେ 5 ପ୍ରକାରର ଫଳ ଯଥା ଆମ୍ବ 1 କେଜି, ଅଙ୍ଗୁରୁ 1/2 କେଜି, ନଡ଼ିଆ 1 ସେଉ 1/2 କେଜି, କଦଳୀ 6, ଖଜୁରୀ, ସପୁରୀ, ସାବୁ, ମିସ୍ତ୍ରୀ 1/2 କେଜି ଯୋଗାଇ ଦିଆଯିବ। ଏହାସହ ସାବିତ୍ରୀ ବ୍ରତ ପାଇଁ ଦର୍ପଣ, ସିନ୍ଦୁର, ଅଳତା, ବିନ୍ଦି, ଶଙ୍ଖା, ସାବିତ୍ରୀ, ବହି ଆଦି ଇତ୍ୟାଦି ରହିଛି। ସେହିପରିଆ 1000 ଟଙ୍କିଆ ପୁଟୁଳିରେ 7 ଭେରାଇଟିର ଫଳ, ଆମ୍ବ 2 କେଜି, ଅଙ୍ଗୁର, କମଳା, ବେଦନା 1/2 କେଜି, ନଡ଼ିଆ 1, ସେଉ 1/2 କେଜି, କଦଳୀ 6, ଖଜୁରୀ, ସପୁରୀ, ଶାଗୁ, ମିସ୍ତ୍ରୀ 1/2 କେଜି। ଏହାସହ ସାବିତ୍ରୀ ବ୍ରତ ଦର୍ପଣ, ସିନ୍ଦୁର, ଅଳତା, ବିନ୍ଦି, ଶଙ୍ଖା, ସାବିତ୍ରୀ ବହି ରହିଛି। ଏହି ୱେବସାଇଟ୍ରେ କେବଳ ଏଇ ଯେଉଁ ମୋ ଭାଇ ୱେବସାଇଟ୍ ମାଧ୍ୟମରେ ଭୁବନେଶ୍ୱରରେ କଟକ ବାଲେଶ୍ୱରରେ ସେବା ଯୋଗାଇ ଦେବେ ବୋଲି ଭୁବନେଶ୍ୱର ନିର୍ମାତା ଜ୍ୟୋତିରଞ୍ଜନ ସାହୁ କହିଛନ୍ତି। ଆସନ୍ତା 8 ଅର୍ଡ଼ରର ଶେଷ ଦିନ ରଖୁଛନ୍ତି ବୋଲି ଜ୍ୟୋତିରଞ୍ଜନ କହିଛନ୍ତି। ଅର୍ଡ଼ର ଡେଲିଭରି 30 ଦେୟ ଦେବାକୁ ପଡ଼ିବ। ଅର୍ଡ଼ର କରିବା ପାଇଁ ଆପଣମାନେ ଏଠାରେ ନମ୍ବର ରହିଛି 9178454444 ନିଶ୍ଚିତ ଭାବରେ ଏହି ନମ୍ବର ଅଥବା ଯେଉଁ ୱେବସାଇଟ୍ ଏଠି ରହିଛି www.mobhai.com ଅର୍ଡ଼ର ମଧ୍ୟ କରିବାର ସୁବିଧା ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି ସାବିତ୍ରୀର କୌଣସି ଜିନିଷ ମଗାଇବା ପାଇଁ ମଗାଇ ପାରିନାହାନ୍ତି, ନିଶ୍ଚିତ ଭାବରେ ମୁଁ ଦେଇ ଯେଉଁ www.mobhai.com ୱେବସାଇଟ୍କୁ ଯାଆନ୍ତୁ, ନହେଲେ ଯେଉଁ ନମ୍ବର ମୁଁ କହିଲି ସେଇ ନମ୍ବରକୁ ଯାଆନ୍ତୁ। ତା ସହିତ ମୁଁ ନମ୍ବର ଲେଖିଦେବି, ଆମର ଡେସ୍କ୍ରିପ୍ସନ୍ରେ ଲେଖିଦେବି, ସେଠୁ ବି ଆପଣ ନେଇପାରିବେ। ନିଶ୍ଚିତ ଭାବରେ ଆପଣ ଏଇଭଳିଆ କଲେ ନିଶ୍ଚିତ ଭାବରେ ଆପଣଙ୍କର ସାବିତ୍ରୀ ଅମାବାସ୍ୟା ବୋଧେ ଭଲରେ କଟିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।